କିଛି ସମୟ ପୂର୍ବରୁ ନ୍ୟୁଜ୍ ଆସିଥିଲା କି ଜଣେ ଭାଇ ତା ଭଉଣୀ ସହିତ ସ୍କୁଟିରେ ଯାଉଥିବା ସମୟରେ ସେମାନେ ରାସ୍ତାରେ ଖାଲ ଥିବାରୁ ପଡ଼ିଯାଇଥିଲେ ଓ ତା ଭଉଣୀର ସେଠାରେ ହିଁ ଡେଥ୍ ହୋଇଯାଇଥିଲା। ଏହି କେସ୍ରେ ପୋଲିସ ପିଲା ଏଗେନ୍ଷ୍ଟରେ ଅସାବଧାନ ଭାବେ ଗାଡ଼ି ଚଳାଇବା କେସ୍ ରୁଜୁ କରିଥିଲା। କିନ୍ତୁ ଏବେ କେରଳ ହାଇକୋର୍ଟ ରିସେଣ୍ଟ ଜଜମେଣ୍ଟ ଦେଇଛି, ଯଦି ରାସ୍ତାରେ ଖାଲ ଥିବାରୁ କୌଣସି ଦୁର୍ଘଟଣା ଘଟୁଛି, ଏଥିରେ ସେହି ଜିଲ୍ଲାର ଜିଲ୍ଲା କଲେକ୍ଟର ଦାୟୀ ରହିବେ।